ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ କ'ଣ ଗୋଟେ ମଣିଷ? ସେମାନେ ଘୁଷୁରୀ ଠାରୁ ବିହୀନ ବୋଲିକି ମୁଁ କହିସାରିଛି। ତାଙ୍କର ଯଦି ସାମାନ୍ୟ ଆତ୍ମସମ୍ମାନ ଯଦି ଅଛି ତାହେଲେ ସେମାନେ ପାଣ୍ଡିଆନର ମିଟିଂ ଆରେଞ୍ଜ କରନ୍ତିନି, ପାଣ୍ଡିଆନକୁ ଯାଇକରି ଫୁଲମାଳ ଦିଅନ୍ତିନି, ପାଣ୍ଡିଆନର ଗୋଡ଼ ଶୁଅନ୍ତିନି। ତ ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭାଲ୍ୟୁ କ'ଣ? ସରକାର ଶିକ୍ଷାର ମୂଳଦୁଆ କହୁଛନ୍ତି ପ୍ରାଥମିକ ଶିକ୍ଷାକୁ, କିନ୍ତୁ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଯୁକ୍ତିଯୁକ୍ତ ଦାବି ନେଇ ସରକାର ସେମାନଙ୍କର ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଯେଉଁମାନେ ଦେଶର ଭବିଷ୍ୟତ, ସମାଜର ଭବିଷ୍ୟତ ତିଆରି କରିବେ, ସେମାନଙ୍କର ଦାବିକୁ ଗୁରୁତ୍ୱ ଦେଇ ସରକାର ତାଙ୍କର ସମାଧାନ କେମିତି କରିବେ ସେ ଦିଗରେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯଦି ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇଯିବ ତାହେଲେ ସମ୍ପୂର୍ଣ୍ଣ ସମାଜ ବିପର୍ଯ୍ୟସ୍ତ ହୋଇଯିବ, ଏବଂ ଓଡ଼ିଶା ସରକାର ତ ପୁରା ଓଡ଼ିଆ ଶିକ୍ଷାକୁ ବିପର୍ଯ୍ୟସ୍ତ କରିସାରିଲେଣି। ଆଉ ବି ଯେଉଁଟା ବାକି ଅଛି, ସରକାର ଅବିଳମ୍ବେ ଶିକ୍ଷକମାନଙ୍କୁ ଡାକି ଆଲୋଚନା କରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଦାବି କରୁଛି। ଏଇଟା ବିଜେଡ଼ିର ପୁରୁଣା ଚାଲ। ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ କ'ଣ ଗୋଟେ ମଣିଷ? ସେମାନେ ଘୁଷୁରୀ ଠାରୁ ବିହୀନ ବୋଲିକି ମୁଁ କହିସାରିଛି। ସେମାନେ କାହାକୁ ପ୍ରତିବାଦ କଲେ, କ'ଣ କଲେ, ତାର କ'ଣ ଗୋଟେ ମାନେ ରଖୁଛି? ତାଙ୍କର ଯଦି ସାମାନ୍ୟ ଆତ୍ମସମ୍ମାନ ଯଦି ଅଛି ତାହେଲେ ସେମାନେ ପାଣ୍ଡିଆନର ମିଟିଂ ଆରେଞ୍ଜ କରନ୍ତିନି, ପାଣ୍ଡିଆନକୁ ଯାଇକରି ଫୁଲମାଳ ଦିଅନ୍ତିନି, ପାଣ୍ଡିଆନର ଗୋଡ଼ ଶୁଅନ୍ତିନି। ତ ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭାଲ୍ୟୁ କ'ଣ? କିଏ ସେଇଟା ତାଙ୍କ ଦଳର କଥା ଆମେ ଜାଣିନାହିଁ, କିନ୍ତୁ କଥା ହେଲା ଯେଉଁଭଳି ଆଚରଣ ବିଜେଡ଼ିବାଲା ଦେଖାଉଛନ୍ତି, ଜଣେ ସରକାରୀ କର୍ମଚାରୀ ପାଖରେ ନିଜର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି ଏବଂ ସବୁ ପ୍ରକାର ସ୍ୱାଭିମାନ ଏବଂ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଗୋଟିଏ ଅଫିସର ପାଖରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଶରଣ ପଶିଯାଇଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଏଥିରୁ ଜଣାପଡ଼ୁଛି ଯେ ବିଜେଡ଼ିରେ ଥିବା ଲୋକମାନଙ୍କର ରକ୍ତ ମାଂସ ନାହିଁ, ତାଙ୍କର ସ୍ୱାଭିମାନ କିମ୍ବା କୌଣସି କିଛି ଆତ୍ମସମ୍ମାନ ନାହିଁ। ହଁ, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ପ୍ରସଙ୍ଗ ଗୁଡ଼ିକ ଯୁକ୍ତିଯୁକ୍ତ। ଆଜି ଚନ୍ଦ୍ରାୟନରେ ଯେତେ ଟଙ୍କା ଖର୍ଚ୍ଚ ହୋଇନାହିଁ, ପାଣ୍ଡିଆନଙ୍କ ଗସ୍ତରେ ତାଠୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସେ ଯେଉଁ ଉଲ୍ଲେଖ କରୁଛନ୍ତି, ସବୁ ସେଇଟା ଚିନ୍ତାର ବିଷୟ। ଏଇଟା ତ କେବଳ ଯେଉଁଟା ସରକାରୀ ସ୍ତରରେ ଏବଂ ପରୋକ୍ଷ ଭାବରେ ଯେଉଁ ଟଙ୍କା ଲାଞ୍ଚ ଆକାରରେ ଲୋକମାନଙ୍କୁ ଦେଉଛନ୍ତି ତାର ମଧ୍ୟ ଅନୁସନ୍ଧାନ ହେବା କଥା, ଏବଂ ପାଣ୍ଡିଆନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ତାଙ୍କ ଦଳ ତରଫରୁ ଆକ୍ରମଣ ହେଉଥାଇପାରେ ସେମିତି, କିନ୍ତୁ ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି। ସୌମ୍ୟ ବାବୁ ବ୍ଲାକମେଲିଂ କଲେ, କ'ଣ କଲେ, ଆମର ଓଡ଼ିଶାବାସୀଙ୍କର ସେଇଟା ଜାଣିବାର ନାହିଁ। ସୌମ୍ୟ ବାବୁ ଯେଉଁ ପଏଣ୍ଟଟା ଉଠାଇଛନ୍ତି, ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପାଣ୍ଡିଆନଙ୍କର ଗସ୍ତରେ ସେତେ ଟଙ୍କା ଖର୍ଚ୍ଚ ହୋଇଛି, ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ୍ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି, ସେଇ ଉପରେ ବିଜେଡ଼ି ବାଲେ କହୁନାହାନ୍ତି। ତାଙ୍କର ଯଦି ସତ୍ସାହସ ଅଛି, ହଁ, ସେ 5T ଉପରେ, ଦୁର୍ନୀତି ଉପରେ ଯେଉଁ କହୁଛନ୍ତି, ଯେଉଁମାନେ ମୋତେ ବି ପାଗଳ କହୁଛନ୍ତି ନା, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପାଗଳ, ସେମାନଙ୍କୁ ବ୍ଲାକମେଲର କହୁଛ, ଆଜି ପର୍ଯ୍ୟନ୍ତ ତ ତୁମେ କହୁନଥିଲ, ଆଜି କାହିଁ କହୁଛ? ତ ଏସବୁ କଥା ବିଜେଡ଼ିର ତାଙ୍କର ଆଗରୁ ଷ୍ଟ୍ରାଟେଜି ସେଟା। ବିଧାନସଭାରେ ବି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଉତ୍ଥାପିତ କଲୁ ତାର ତ ଉତ୍ତର ନାହିଁ, ତାର କୌଣସି ଉତ୍ତର ଅଛି କି? ସେମାନେ ନିଜେ ପରା ମହାନଦୀ କଥା ଉଠାଇଲେ ଏବଂ ଆମେ ସରକାରୀ ଦଳ ହିସାବ ଭାବରେ କହିଲୁ, ସେମାନେ ବିରୋଧୀ ଦଳ ହିସାବରେ ମହାନଦୀ ପ୍ରସଙ୍ଗ ଉଠାଇଲେ, ଏବଂ ଆଜି ଆମେ କହିଲୁ ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ତୁମେ ଆଣିବ ତ ଆଣ ମହାନଦୀ ଉପରେ ଆଲୋଚନା, ନହେଲେ ଆମେ ଆଣୁଛୁ। କାହିଁ ତ ଛତ୍ରଭଙ୍ଗ ଦେଇକରି ବିଧାନସଭା ବନ୍ଦ କରି ପଳାଇଗଲେ, ବିଧାନସଭାରେ ବିଲ୍ ଗୁଡ଼ାକ ତାଙ୍କର ୱିଥଡ୍ର କରିଦେଲେ ଆଉ ପଳାଇଲେ ଗଲା ବିଧାନସଭା। ଯଦି ଆପଣ ଜାଣିଥିବେ ଦେଖିଥିବେ ତାହେଲେ ଅନେକ ସରକାରୀ ବିଲ୍ ଥିଲା, ସରକାରୀ ବିଲ୍ ଥିଲା ବେଳକୁ କେବେ ପଳାୟନପନ୍ଥୀ ହେଇକି ସରକାର ପଳାଇଯାଏ କି? ତ ସେମାନେ ତ ସବୁ ପ୍ରକାର କରିପାରୁଛନ୍ତି। ଯେଉଁ ଯେଉଁ କଥା ଗୁଡ଼ାକ ଓଡ଼ିଶା ଇତିହାସରେ କି ଭାରତ ଇତିହାସରେ କେବେ ଦେଖାଯାଇ ନାହିଁ, ସେ ସବୁ କାମ ଗୁଡ଼ାକ ଏମାନେ କରୁଛନ୍ତି।